ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଯଦି ଆପଣ ଭଗବାନ ଗଣେଶଙ୍କ ପୂଜା କରୁଛନ୍ତି ସେତେବେଳେ ସେ ଆପଣଙ୍କ ସବୁ ମନୋକାମନା ପୂରଣ କରିଥାନ୍ତି, ତା ସହ ଆପଣଙ୍କ ସବୁ ଦୁଃଖ କଷ୍ଟ ମଧ୍ୟ ଦୂର କରିଦିଅନ୍ତି। ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କୁ ବୁଦ୍ଧି ଏବଂ ଧନରେ କେବେ ମଧ୍ୟ କମି ଆସିନଥାଏ। ଯଦି ଆପଣଙ୍କ ଜୀବନରେ କିଛି ମନି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ କାମରେ ବାଧା ସୃଷ୍ଟି ହେଉଛି, ସେତେବେଳେ ଆପଣ ଗଣେଶଙ୍କ ଏହି ମନ୍ତ୍ରର ଜପ ନିଶ୍ଚୟ ଭାବରେ କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ସବୁ ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ। ଭଗବାନ ଗଣେଶଙ୍କୁ ପ୍ରଥମ ପୂଜନୀୟ ରୂପେ ବରଦାନ ମିଳିଛି, ଏହି କାରଣରୁ ଆପଣ ସକାଳୁ ସର୍ବପ୍ରଥମେ ଉଠି ଏହି ମନ୍ତ୍ରର ଜପ କରିବେ। ସେତେବେଳେ ଭଗବାନ ଗଣେଶ ଆପଣଙ୍କ ଉପରେ ଖୁସି ହୋଇଯିବେ ଏବଂ ଆପଣଙ୍କ ସବୁ ମନୋକାମନା ଜଲ୍ଦି ପୂରଣ କରିଦେବେ। ଦ୍ୱିତୀୟରେ ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ଉପରେ ଲାଲ ରଙ୍ଗର ସିନ୍ଦୁର ଚଢ଼ାଇବା ଦ୍ୱାରା ଏହା ବହୁତ ଶୁଭ ମାନାଯାଇଥାଏ। ଏହିପରି କଲେ ଆପଣଙ୍କ ପରିବାରରେ ଖୁସି ବନି ରହିଥାଏ। ନମ୍ବର 3 ହେଲା, ବିଶେଷ ରୂପେ ଗଣେଶଙ୍କ ପୂଜା ସହିତ ଏହି ମନ୍ତ୍ରର ଜପ ବୁଧବାର ଦିନ କରିବା ଉଚିତ, କାରଣ ବୁଧବାର ଦିନ ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ମନି ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଦୂର ହୋଇଯାଇଥାଏ। ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କୁ ବୁଧବାର ଦିନ ଏହି ମନ୍ତ୍ରର ଜପ କରିବା ଉଚିତ, ଯାହାଫଳରେ ତାଙ୍କୁ ଚାକିରି ମିଳିଯିବ। ନମ୍ବର 4, ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜା ଏବଂ ଏହି ମନ୍ତ୍ରର ଜପ କରିବା ପରେ ଦାନ ନିଶ୍ଚୟ ଭାବରେ କରିବା ଉଚିତ, ଏହା ବହୁତ ମହତ୍ତ୍ୱ ହୋଇଥାଏ। ଦାନ କରିବା ଦ୍ୱାରା ଆପଣଙ୍କୁ ଜାତ କରି ଧନର ପ୍ରାପ୍ତି ହୋଇଥାଏ। ନମ୍ବର 5, ଯେତେବେଳେ ମଧ୍ୟ ବୁଧବାର ଦିନ ଆପଣ ଏହି ମନ୍ତ୍ର ଜପ କରୁଛନ୍ତି, ସର୍ବପ୍ରଥମେ ଆପଣ ଭଗବାନ ଗଣେଶଙ୍କୁ ଫୁଲର ମାଳ, ଘିଅର ଦୀପ ଏବଂ ବୁନ୍ଦିର ଲଡ଼ୁ ଚଢ଼ାଇବାକୁ ଭୁଲିବେ ନାହିଁ। ନମ୍ବର 6, ଏହିପରି କରିବା ପରେ ଆପଣ ଏକାନ୍ତରରେ ବସି ଯାଆନ୍ତୁ ଏବଂ ଏହି ମନ୍ତ୍ରର ଜପ କରନ୍ତୁ। ଫ୍ରେଣ୍ଡସ୍, ସେ ମନ୍ତ୍ରଟି ହେଲା ଓମ୍ ଗଣେଶ ମହାଲକ୍ଷ୍ମୀ ନମଃ। ଗଣେଶଙ୍କ ଏହି ମନ୍ତ୍ରକୁ ଶାସ୍ତ୍ରରେ ଧନ ପ୍ରାପ୍ତି ଏବଂ ସୁଖମୟ ଜୀବନ ପାଇଁ ବହୁତ ଭଲ ମନ୍ତ୍ର ବୋଲି ମାନାଯାଇଥାଏ। ଏହି ମନ୍ତ୍ରର ଜପ ବୁଧବାର ଦିନ କଲେ ହିଁ ଏହାର ଭଲ ଲାଭ ମିଳିଥାଏ। ନମ୍ବର 8, ଯଦି ଫ୍ରେଣ୍ଡସ୍ ଆପଣ ସକାଳେ ଏହି ମନ୍ତ୍ରକୁ ଜପ କରିପାରୁନାହାନ୍ତି, ସେତେବେଳେ ଆପଣ ଏହାକୁ ରାସ୍ତାରେ ଯିବା ସମୟରେ ମଧ୍ୟ ଜପ କରିପାରିବେ। ତ ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ଏହି ମନ୍ତ୍ର 2 ମିନିଟ୍ ଜପ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।